ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ବସାଲ ସାହି ନିକଟବର୍ତ୍ତୀ ମଶାଣୀ ପାଖରେ ଏକ ନବଜାତ ଶିଶୁ କନ୍ୟାକୁ କେହି ଜଣେ ଛାଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ ବସାଲ ସାହି କିଛି ମହିଳା ସକାଳୁ ଶୌଚ ହେବା ପାଇଁ ମଶାଣୀ ଭୂମି ପାଖରେ ଯାଉଥିବା ସମୟରେ ଏକ ନବଜାତ ଶିଶୁ କନ୍ୟାକୁ ଏକ ବ୍ୟାଗରେ ଭର୍ତ୍ତି କାନ୍ଦୁଥିବାର ଦେଖିଥିଲେ। ସେହି ଶିଶୁ କନ୍ୟାକୁ ଘରକୁ ନେଇଥିଲେ। ମହିଳା ଜଣଙ୍କ ଝିଅର କୌଣସି ପିଲା ଛୁଆ ନଥିବାରୁ ଶିଶୁ କନ୍ୟାକୁ ବହୁ ଖୁସିରେ ଲାଳନ ପାଳନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେବେ, ଶିଶୁ କନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ବୋଲି କହିଛନ୍ତି। ଅନୁଗୁଳରୁ ସଞ୍ଜୟଙ୍କ ରିପୋର୍ଟ, କାମିଆବ ଟିଭି।